ଦେଖନ୍ତୁ ଯେଉଁମାନେ କଟକ ଜିଲ୍ଲାର ହୋମଗାର୍ଡ଼ ପଦବୀ ପାଇଁ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ ତାଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି, ଯେଉଁଥିରେ କି ଆପଣମାନେ 109ଟି ପ୍ରଥମେ ଆପଣମାନଙ୍କର ଖାଲି ଥିବା ଗୃହ ପଦବୀ ବାହାରିଥିଲା, ପୁଣି ସେଇଟାକୁ ବଢ଼େଇକି ଆଉ 100ଟି ବଢ଼ାଇ ଯାଇଥିଲା। ତ ଆଉ 100ଟି ବଢ଼ା ଯାଇଥିଲା, ତ ଟୋଟାଲ୍ 209ଟି ଆପଣମାନେ ଖାଲି ପଦବୀ ପାଇଁ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ। ତ ତା'ର ଏକ୍ଜାମ୍ ଡେଟ୍ ଆଜି ଘୋଷଣା କରାଯାଇଛି। ଆଜି ଆପଣମାନଙ୍କର ଗୋଟେ ନୋଟିସ୍ ଆସିଛି 17 ତାରିଖରେ। ତ ସେଇଟା ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ ଏଠାରେ ଆସିଛି ନୋଟିସ୍ରେ, ଏତଦ୍ୱାରା ସମସ୍ତ ଆବେଦନକାରୀଙ୍କୁ ଜଣାଇ ଦିଆଯାଉଛି କି କଟକ ସହରାଞ୍ଚଳ ମୋଟ 209ଟି ଗୃହରକ୍ଷୀ ପଦବୀ ନିମନ୍ତେ ଚୟନ ପ୍ରକ୍ରିୟାର ଲିଖିତ ପରୀକ୍ଷା ଆପାତତଃ ଆସନ୍ତା ତାରିଖ 29 ତାରିଖରେ ଆପଣମାନଙ୍କର କଟକ ଜିଲ୍ଲାର ଯେଉଁ 209ଟି ଗୃହରକ୍ଷୀ ପଦବୀର ଖାଲି ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ସେଇଟା 29 ତାରିଖରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ତ ସେଇଟା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେଉଁଠି କ'ଣ ମିଳିବ? ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ବୈଧ ହୋଇଥିବା ଆବେଦନପତ୍ର ଗୁଡ଼ିକର ଆବେଦନକାରୀଙ୍କୁ ପରୀକ୍ଷା କେନ୍ଦ୍ର ପ୍ରବେଶ କରିବା ପାଇଁ ପ୍ରବେଶପତ୍ର, ମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, କଟକ ସହରାଞ୍ଚଳ ଗୃହରକ୍ଷୀ କାର୍ଯ୍ୟାଳୟ, ବକ୍ସି ବଜାର, କଟକରେ ତାରିଖ 24 ତାରିଖ ପାଖରୁ ଆପଣମାନଙ୍କର 26 ତାରିଖ, ମାନେ 3 ଦିନ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ଟି ଏଇ ଯେଉଁ ଆଡ୍ରେସ୍ଟି ଦେଲି ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ମିଳିବ। ମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ଯିବେ ସେଠାରେ ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ଦେଖନ୍ତୁ, ପ୍ରାର୍ଥୀମାନେ ପ୍ରବେଶପତ୍ର ମାନେ ଆଡ଼ମିଟ୍ କାର୍ଡ଼ ନେବା ସମୟରେ ନିଜର ମୌଳିକ ପ୍ରମାଣପତ୍ର, ମାନେ ତୁମର ନିଜର ପ୍ରମାଣପତ୍ର, ଆଧାର କାର୍ଡ଼, ତା ସହିତ ଆଧାର କାର୍ଡ଼ ନମ୍ବର ଦାଖଲ କରିବାକୁ ପଡ଼ିବ। ସେଥିରେ ଅବୈଧ ହୋଇଥିବା ଆବେଦନପତ୍ର ଗୁଡ଼ିକର ତାଲିକା କଟକ ସହରାଞ୍ଚଳ ସମସ୍ତ ଥାନା ତଥା ସମାଦସ୍ଥ ଗୃହରକ୍ଷୀ କାର୍ଯ୍ୟାଳୟ, କଟକ ସହରାଞ୍ଚଳ, ବକ୍ସି ବଜାର, ରିଜର୍ଭ ଲାଇନ୍। এই ଯେଉଁ ଆଡ୍ରେସ୍ଟି ଦେଲି, ଏଇ ଆଡ୍ରେସ୍ରେ ଆପଣମାନଙ୍କର ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ଫର୍ମ, ତ ଏଠାରେ ଆପଣମାନଙ୍କର ନୋଟିସ୍ ବୋର୍ଡ଼ରେ ଆପଣମାନଙ୍କର ଲିଷ୍ଟ ଆସିଯାଇଛି, ସେଠାରେ ଯାଇ ଆପଣମାନେ ଦେଖିପାରିବେ। ସେ ଆପଣମାନଙ୍କର ଦେଖନ୍ତୁ ଲିଖିତ ପରୀକ୍ଷାରେ କେମିତି କ'ଣ କେତେ ମାର୍କରେ ଆପଣମାନଙ୍କର ଏକ୍ଜାମ୍ ହେବ, କେତେ ଟାଇମ୍ ଅଛି, ଆଉ କେତେ ପର୍ଯ୍ୟାୟରେ ଏକ୍ଜାମ୍ ହେବ, ତ ସେଇଟା ଦେଖନ୍ତୁ। ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ଲିଖିତ ପରୀକ୍ଷା 60 ମାର୍କରେ ହେବ। ଏହି ପର୍ଯ୍ୟାୟରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନିମନ୍ତେ ଲିଖିତ ପରୀକ୍ଷା ଆସନ୍ତା ତାରିଖ 29ରେ, ମାନେ 29 ତାରିଖରେ ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟର ଲିଖିତ ପରୀକ୍ଷା ହେବ। ସେହିଭଳି ପରୀକ୍ଷାର୍ଥୀମାନେ ବ୍ୟକ୍ତିଗତ କଳା ଓ ନୀଳ କଲମ, ପରୀକ୍ଷା ପଟ୍ଟା ଏବଂ ପାଣି ବୋତଲ ସାଥିରେ ନେଇ ଆସିବେ। ସେହିଭଳି ଆପଣମାନଙ୍କର ଏକ୍ଜାମ୍ ହେବ ସାଧାରଣ ଜ୍ଞାନ, ସାଧାରଣ ଗଣିତ ଏବଂ ମାନସିକ ଦକ୍ଷତା, ମାନେ ରିଜନିଂ। ସେଇଥିରେ ଆପଣମାନଙ୍କର 60ଟି ପ୍ରଶ୍ନ ଆସିବ। 60ଟି ପ୍ରଶ୍ନ ମଧ୍ୟରୁ ଆପଣମାନଙ୍କର ଗୋଟେ ନମ୍ବର ରହିବ। ଟୋଟାଲ୍ 60 ନମ୍ବର ରହିବ। ତ ଟାଇମ୍ ରହିବ ଆପଣମାନଙ୍କର 60 ମିନିଟ୍। ସେଇଭଳି ଲିଖିତ ପରୀକ୍ଷା ଓଡ଼ିଆ ଭାଷାରେ ଅନୁଷ୍ଠିତ ହେବ। ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି ହେବ ସେଇଟା ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଆସିବ କ୍ୱେଶ୍ଚନ୍। ଓଡ଼ିଆ ଭାଷା ପରୀକ୍ଷା କେବଳ ଯୋଗ୍ୟତା ଭିତ୍ତିକ। ଓଡ଼ିଆ ଭାଷାର ରଚନା ଆପଣମାନଙ୍କୁ 3ଟି ବିଷୟରୁ ଯେକୌଣସି ଗୋଟିଏ 100 ଶବ୍ଦ ବିଶିଷ୍ଟ, ସମୟ 30 ମିନିଟ୍ ଲାଗିବ। ମାନେ ଓଡ଼ିଆ ଭାଷାର ରଚନା ଆପଣମାନଙ୍କୁ 3ଟି ଦେବେ। 3ଟି ମଧ୍ୟରୁ ଯେକୌଣସି ଆପଣ ଗୋଟେ କରିବେ, 100 ଶବ୍ଦରେ ଆପଣମାନେ ଲେଖିବେ, ତ ସେଇଟା 30 ମିନିଟ୍ରେ ଆପଣମାନଙ୍କର ଟାଇମ୍ ରହିବ। ସେହିଭଳି ସାଧାରଣ ଭାଷା, ସାଧାରଣ ଗଣିତ ଏବଂ ମାନସିକ ଦକ୍ଷତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀମାନଙ୍କ ଓଡ଼ିଆ ଭାଷା ପରୀକ୍ଷାର ମୂଲ୍ୟାୟନ କରାଯିବ। ସେହିଭଳି ଆପଣମାନଙ୍କ ଦ୍ୱିତୀୟ ପର୍ଯ୍ୟାୟ ଶାରୀରିକ ମାପଦଣ୍ଡ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କର ରହୁଛି, ଏହି ପର୍ଯ୍ୟାୟରେ ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କୁ ନିମ୍ନଲିଖିତ ଶାରୀରିକ ମାପଦଣ୍ଡ କରାଯିବ। ମାନେ ପୁରୁଷମାନଙ୍କର ଉଚ୍ଚତା ଆପଣମାନଙ୍କର ହେଇଥିବ ହାଇଟ୍ 163 ସେଣ୍ଟିମିଟର। ସେହିଭଳି ମହିଳାମାନେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର 153 ସେଣ୍ଟିମିଟର ହେଇଥିବ। ତ ସେହିଭଳି ଆପଣମାନଙ୍କର ତୃତୀୟ ପର୍ଯ୍ୟାୟରେ କ'ଣ ହେବ? ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କ ଏହି ପର୍ଯ୍ୟାୟରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ସରକାରୀ ଡାକ୍ତର ବୋର୍ଡ଼ ଦ୍ୱାରା ଏକ ପ୍ରାରମ୍ଭିକ ପରୀକ୍ଷା କରାଯିବ, ଯେଉଁଟାକି ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ ଏବଂ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ମାପଦଣ୍ଡ ନିର୍ଦ୍ଧାରଣ କରାଯିବ। ମାନେ ଆପଣଙ୍କର ସ୍ୱାସ୍ଥ୍ୟଗତର ମାନେ ମାପଦଣ୍ଡ ସେଇଥିରେ ସଠିକ୍ ଭାବରେ ଲେଖାଯିବ। ୟା ପରେ ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିବ, ସେମାନେ ଏକ ଚୁକ୍ତିନାମାରେ ଦସ୍ତଖତ କରିବେ। ମାନେ ଯେଉଁମାନେ ଫିଟ୍ ହେବେ ସେଠାରେ ମେଡ଼ିକାଲରେ, ତ ସେମାନଙ୍କ ପାଇଁ ଗୋଟେ ଏଫିଡେଭିଟ୍ରେ ସିଗ୍ନେଚର୍, ମାନେ ସେଠାରେ ତାଙ୍କ ରୁଲ୍ ଅନୁସାରେ ଆପଣମାନେ ସିଗ୍ନେଚର୍ କରିବେ କି ମୁଁ ଏ ଚାକିରି ମୋ ନିଜ ଇଚ୍ଛାରେ କରିବା ପାଇଁ ଚାହୁଁଛି, ମୋର କିଛି ହେଲେ ମୁଁ ନିଜେ ଦାୟୀ ରହିବି। ସେଇଭଳି ଆପଣମାନଙ୍କର ଆପ୍ଲିକେସନ୍ରେ ସିଗ୍ନେଚର୍ କରିବେ ସେଠାରେ। ସେହିଭଳି ଚତୁର୍ଥ ପର୍ଯ୍ୟାୟରେ ଏହି ପର୍ଯ୍ୟାୟରେ ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। ମାନେ ଏଠାରେ ଆପଣମାନଙ୍କର ଶାରୀରିକ ଦକ୍ଷତା ପରୀକ୍ଷା କରାଯିବ। ଏହା ସମସ୍ତ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପାଇଁ କରାଯିବ। ମାନେ ଯେଉଁମାନେ ଫାଷ୍ଟ ପର୍ଯ୍ୟାୟରେ ଯେଉଁମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କଲେ, ସେକେଣ୍ଡରେ ଯେଉଁମାନଙ୍କର ମେଡ଼ିକାଲ କ୍ୱାଲିଫାଇ ହେଲା, ହାଇଟ୍ କ୍ୱାଲିଫାଇ ହେଲା, ସେହିଭଳି ଆପଣମାନଙ୍କର ଫିଜିକାଲରେ କ'ଣ ରହୁଛି? ପୁରୁଷ 800 ମିଟର ଚାଲିବେ, ପୁରୁଷ 800 ମିଟର ଚାଲିବେ 12 ମିନିଟ୍ରେ, ମହିଳାମାନେ 800 ମିଟର ଚାଲିବେ 15 ମିନିଟ୍ରେ। ସେହିଭଳି ଶାରୀରିକ ଦକ୍ଷତା ପରୀକ୍ଷା ସମୟରେ ଚିକିତ୍ସକ ଏବଂ ରୋଗୀ ଯାନ ସହଜ ପ୍ରାପ୍ୟ। ମାନେ ସେଠାରେ ଆପଣ ଯେଉଁ ଶାରୀରିକ ଦକ୍ଷତା ପରୀକ୍ଷା ଦେବେ, ସେଠାରେ ଆପଣମାନଙ୍କର ଚିକିତ୍ସକ ମାନେ ଡାକ୍ତର ଆଉ ରୋଗୀ ଯାନ ଆମ୍ବୁଲାନ୍ସ ସେଠାରେ ଆପଣମାନଙ୍କର ଉପସ୍ଥିତ ରହିବ। ସେଭଳି ପଞ୍ଚମ ପର୍ଯ୍ୟାୟରେ ଆପଣଙ୍କର ଦକ୍ଷତା ଜ୍ଞାନ 10 ମାର୍କର। ମାନେ ଆପଣ ଯେଉଁ ଟ୍ରେଡ଼ରେ ଆପ୍ଲାଏ କରିଥିଲେ, ଯେମିତି ଆପଣ କମ୍ପ୍ୟୁଟରରେ ଆପ୍ଲାଏ କରିଥିଲେ, ଗାଡ଼ି ଚାଳନାରେ ଆପ୍ଲାଏ କରିଥିଲେ,
ରୋଷେଇଆରେ ଆପ୍ଲାଏ କରିଥିଲେ ତ ସେଇଭଳି ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ଗୋଟେ ସେଟାରେ ହେବ ସେଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ମାର୍କ ରହୁଛି 10 ମାର୍କର ଆପଣମାନେ ସେଟାରେ ଆପଣମାନଙ୍କୁ 10 ମାର୍କ ଦେଖିକି ସେଇ ହିସାବରେ ଆପଣମାନଙ୍କୁ ମାର୍କ ମିଳିବ ସେଇଟା ଆପଣମାନଙ୍କର ଲାଷ୍ଟ ପର୍ଯ୍ୟାୟରେ ବ୍ୟକ୍ତିଗତ ସାକ୍ଷାତକାର ଯେଉଁଟାକି ମୌଖିକ 30 ମାର୍କର ହେବ ସେଇଟା ଆପଣଙ୍କର ଷଷ୍ଠ ପର୍ଯ୍ୟାୟରେ ଏହି ପର୍ଯ୍ୟାୟରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପାଇଁ ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା କରାଯିବ ଯେଉଁଥିରେ पुलिस विभाग पर आवश्यक उत्साह एवं प्रेरणा देखा माने आपको मौखिक विषय से पचारे आपण को सठिक भाव में कहवाई पड़ो से भाई आप पुलिस के इच्छा अच्छी तो सही सब से देखिकी आपको मार्क करेंगे एटा आपंकर सर्वाधिक 30 नंबर धार्य कर माने 30 नंबर भितर आपको धार्य कर इच्छा से पारे से भाई आपंकर सर्वमोट नंबर तालिका आप लिखित परीक्षा 60 नंबर गला कौशल परीक्षार 10 नंबर जो ट्रेड टेस्ट व्यक्तिगत साक्षात्कार जो मौखिक 30 नंबर समुदाय 100 नंबर आसला आपंकर एठार आसी देखो प्रकाश था कि 10 नंबर अधिक 10 नंबर केवल कार्यरत बेले मूर्त गृहरक्षी मान उत्तराधिकारी मान उद्दिष्ट होता है माने जो मानकर धर फैमिली आगु किए जदि होमगार्ड चाकरी करता चाकरी बेले जदि मृत्यु हो जाए चाकरी बेले जब माने किसी दुर्घटनार मृत्यु हो तो सेटा 10 नंबर एक्सट्रा मिल जदि किंतु सेटा नवापाई आपको सठिक मूर्त प्रमाणपत्र देखा पड़ो प्रार्थी प्रार्थी मानक जन दिया योग्य विवेचित प्रार्थी और प्रार्थी मानक प्रायतः से स्थानीय थाना मानकर खाली था पदवी को दृष्टि रखी नियुक्ति दिज्व माने माने पाख थाना जो खाली पोस्ट थी ना से अधिक माने प्रियोरिटी मिल माने से आपको अधिक जॉइन देवे जार माने किए जब फैमिली जब आगु होमगार्ड थे चाकरी करेंगे से जब मूर्त होते आशा करूँ वीडियो आपको पसंद आसी लाइक शेयर सब्सक्राइब करने भूलि जय जगन्नाथ।